ସତୁଟା ତୋ ଘର ଛାଡ଼ି କୁଆଡ଼େ ବି ଯାଉନି। ପର ଘରେ କାନ୍ଦିଲେ ବି ମୁଁ ଏ ଘର ଛାଡ଼ି ନିଶ୍ଚୟ ଯିବି। ଡିସିସନ ନେଇଛି ମାନେ ଯିବି। ଚାଲିଯିବା ଘରୁ ତମ ପୁଅ ଝିଅ ତ ଭୁଲିଯାଉଛ କେମିତି? ଜାଣି ଶୁଣି ସେମାନଙ୍କୁ ତମ ପାଖରେ ଛାଡ଼ି ଯାଇ ଚାଲି ଯାଉଛି। ଚାଲିଯିବା ତମ ମନରୁ ବୁଝିଦିଅ ସତୁଟା ନିଜ ମନକୁ ଯେ ତମେ ଏଇଠି ରହିଯାଅ। ରହିବାର ପ୍ରଶ୍ନ ଉଠୁନି। ଏଠି ରହି ମୁଁ ପାଇଛି ନା ବାହାଘର 6 ବର୍ଷ ଭିତରେ ମୁଁ ପାଇଲି ନା କଣ? ସୁନା ଗଣର ପଛ କଥା ଭଲ ଶାଢ଼ୀ ଖଣ୍ଡେ ପିନ୍ଧିବାକୁ ଦେଇଛ। ଅଭାବ ଅନାଟନ ଭିତରେ ଆଡଜଷ୍ଟ କରି କରି ମନ ନିଶ୍ୱାସ ହେଇଗଲେଣି। ସାରା ଜୀବନ ତମେ ଶାନ୍ତିରେ ନିଶ୍ୱାସ କରିବା ପାଇଁ ମୁଁ କିଛି ରୋଜଗାର କରିବି। ମୋ ଉପରେ ବିଶ୍ୱାସ କର ନିଶ୍ଚୟ ଚାକିରି ପାଇଯିବେ। ଚାକିରି କରିବ ତମେ? ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇଥିଲ, ହେଲେ ଲାଭ କଣ ମିଳିଲା? ସବୁ ଇଣ୍ଟରଭ୍ୟୁରେ ଫେଲ ହେଲ। ରାସ୍ତା କିଛି ନ ପାଇ ସିକ୍ୟୁରିଟି ଗାର୍ଡ ଚାକିରି କରିଥିଲ। ଆକ୍ସିଡେଣ୍ଟରେ ଅକର୍ମଣ୍ୟ ହେଲା ପରେ ସେ ଚାକିରିକି ବି ହରାଇ ବସିଲ। ତମେ ତ ମୋ ଉପରେ ବିଶ୍ୱାସ କର। ଏ ଜନ୍ମରେ ମୁଁ ତମକୁ କେବେ ବି ବିଶ୍ୱାସ କରିପାରିବିନି। ତମକୁ ବିଶ୍ୱାସ କରି ତମ ପ୍ରେମ ବନ୍ଧୁଣୀ ହେଇ ମୋ ପରିବାର ଆପଟକୁ ବେଖାତିର କରି ତମକୁ ବିବାହ କରି ମୁଁ ଭୁଲ କରି ସାରିଛି। ଭୁଲ କରି ତମ ସନ୍ତାନ ବନ୍ଧନରେ ବାନ୍ଧି ହେଇ ମୋ ମହାଭୁଲ କରିବାକୁ ଚାହେଁନି। ଆସୁଛି ସୁଦର୍ଶନ ଚୌଧୁରୀ। ଗୁଡ୍ ବାଇ। ଚାଲିଯିବା ନାହିଁ ମୋ ନହେଲା ନାହିଁ। ମୋ ଝିଅ ପାଇଁ ତମେ ଏଇଠି ରହିଯାଅ। ସେ ପୁଅ ଝିଅ ଦିଟାକୁ ବାପ ଘର ଆଣିନଥିଲି, ସେମାନଙ୍କୁ ମୁଁ ଏଇଠି ଜନ୍ମ ଦେଇଥିଲି। ତମେ ହଉଛ ସେମାନଙ୍କ ବାପା। ଆଜିଠାରୁ ସେ ପିଲାମାନଙ୍କ ଦାୟିତ୍ୱ ତମର। ତା ବିନା ପିଲାମାନେ କେବେ ବି ଶାନ୍ତିରେ ବଞ୍ଚି ପାରିବେନି। ବଞ୍ଚି ନ ପାରିଲେ ସେମାନଙ୍କୁ ବିଷ ଦେଇ ମାରିଦବ। କଣ କହିଲ? କଣ କହିଲ ତମେ? ଶୁଣି ପାରିଲନି ନା? ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ ଯେତେବେଳେ ଆଉ ଥରେ କହୁଛି ଶୁଣ। ଏ ପିଲା ଦିଟା ଯୋଉ ତମ ପାଇଁ ଅଦରକାରୀ ସେମାନଙ୍କୁ ବିଷ ଦେଇ ମାରିଦବ। You rascal! मते मारो मारी किसी भी ठीक करो नहीं। बरम बोझी कि तुम्हें आउरी बढ़े ही देना। छाड़ीबी नहीं। कहाँ को छाड़ीबी? से पिला दिटा को मारी देबी। और तुमको बर्बाद कर देबी बर्बाद। और भूल गया सतुटा तुम भी क्षमा कर दियो। मारो रक्त हो सतुटा छाड़ो बात। सतुटा छाड़ो सतुटा छाड़ो। वो तुम कोड़ो धरुची सतुटा। ओला चुको तुम्हें ठीक जानी तुम मत केवी भी छाड़ीबनी। तेणु सब समस्या समाधान हो जा पाखरे मो विष रखी। तमरी घरे बेकरे रस्सी लगे आत्महत्या करी मरीगला तुम बोझ माई सारा जीवन तुम्हें यही घर रही तुम्हारी सामने मो भाभी नेलो ना तमे विश्व भी मरीगला परे से पिला दिटा को मुह पचाई मुए घरे पड़े रहिबी प्रश्न उठुनी परं तमे मरीगला परे मते घरे अटकेबा को केही न देबे चली जिबी एबे घर छाड़ी चली जिबी चली जीव तुम कुआड़े चली जीव तुम घर छाड़ी मु सब दिन पाई चली जिबी कौन कहूच भाज ये घर तो तुमर ये घर छाड़ी तुम जीव कुआड़े भिक्कार स्त्री परिचय नहीं गोटे मुहूर्त बाटे रही चाहेनी एबे चली जिबी संगे संगे चली जिबी भाई अपने कौन करे भाई कौन करे अपनो सतुटा सबुदिन घर छाड़ी चली गला आज तू मो पुओ छदी ना तुम पुओ झियो ए सत्य आज तू मो पुओ छदी ना तो पुओ झियो रे केबे